ରାନୀ ପ୍ରିୟଦର୍ଶିନୀ ପାଖରେ ବହୁତ ଟ୍ୟାଲେଣ୍ଟ ଏମିତି ଭରପୁର ଅଛି। ରାନୀ ପ୍ରିୟଦର୍ଶିନୀ ଯୋଉଠି ଠୁମକା ଲଗେଇବ, ସେଇଠି ହଜାର ହଜାର ଓଡ଼ିଶାରେ ଖଣ୍ଡଗିରି ମେଳା ହେଇଯିବ। ଏ ସୁଯୋଗଟା ଯଦି ମିଳିବ, ଯଦି କାମରେ ମୁଁ ଜଲବା ନ ଦେଖେଇବି, ମୁଁ ପୁରା ନଣ୍ଡା ହେଇଯିବି ଆଉ ଇଣ୍ଡଷ୍ଟ୍ରି ପୁରା ମୁଁ ଛାଡ଼ିଦେବି। ନା ଗୋଟେ ମୋର ଗୋଟେ ଆଇଟମ୍ ଗଲେ ଗୋଟେ, ମୁଁ ପା କହିଲି, ଗୋଟେ ରାନୀ ପ୍ରିୟଦର୍ଶିନୀ ନିଜେ କହିବ ଯେ ମୁଁ ଗୋଟେ ଆଇଟମ୍ ଗାର୍ଲ ନୁହେଁ କି ଆଇଟମ୍ ଡ୍ୟାନ୍ସର ନୁହେଁ କି ଆର୍ଟିଷ୍ଟ ନୁହେଁ। ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ କହିବି ଯେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆପଣ, ଖଣ୍ଡଗିରିରେ ଯେଉଁ କୁମ୍ଭମେଳା ନିଷ୍ପତ୍ତି ନେଇଛନ୍ତି, IAS ନେଇଛନ୍ତି କି ପୋଲିସ ପ୍ରଶାସନ ନେଇଛନ୍ତି, କମିଟି ମେମ୍ବର ଭାଇମାନେ ନେଇଛନ୍ତି, ସ୍ୱାଗତ ଯୋଗ୍ୟ। ମୋ କହିବା କଥା, ଆଇଟମ୍ ଡ୍ୟାନ୍ସ ହଉ, ଅଶ୍ଳୀଳତା ବନ୍ଦ କରାଯାଉ। ଆଇଟମ୍ ଡ୍ୟାନ୍ସ ମାନେ ନୁହେଁ ଅଶ୍ଳୀଳତା। ଅଶ୍ଳୀଳତା ଗୋଟେ ଅଲଗା ପାର୍ଟ, ଚାରିକାନ୍ଥ ଭିତରେ ହୁଏ। ମୁଁ ବାରମ୍ବାର ରିପିଟ୍ କରିବି କହିଛି, ଆଜି ବି କହୁଛି। କିନ୍ତୁ ଗୋଟେ ଆଇଟମ୍ ଡ୍ୟାନ୍ସ ଗୋଟେ ଅଲଗା। ଯାହା ଯାଉଛି ମୋ ଜଗନ୍ନାଥର ଧାମ, କଳା ସଂସ୍କୃତିର ଧାମ। ମୁଁ ମାନେ କଳାକୁ ସମ୍ମାନ କରେ, ମଞ୍ଚକୁ ସମ୍ମାନ କରେ। ମୋର ଅଡ଼ିଏନ୍ସ ହେଉଛି ମୋ ପାଇଁ ଭଗବାନ। ଯେଉଁ ମଞ୍ଚକୁ ମୁଁ ଯାଉଛି, ସେ ମଞ୍ଚ ହେଉଛି ମୋ ପାଇଁ ଭଗବାନ। ମୁଁ ତାଙ୍କ ଗାଳି, ତାଙ୍କର ତାଳି ମୋ ପାଇଁ ଭାତ ଥାଳି। ମୁଁ ସେ ମଞ୍ଚକୁ ଯାଉଛି, ମୋ ପାଖରେ ଯଦି କଳା ଅଛି, ମୁଁ ମୋର ଯଦି ଗୋଟେ ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ ଗୋଟେ ବ୍ରାଣ୍ଡ, ଯେମିତି ମୁଁ କେବଳ କାମରେ, ମୁଁ ଯଦି ଟ୍ୟାଲେଣ୍ଟ ଅଛି, ମୁଁ କାମ କରିକି ଦେଖେଇବି ଆଜ୍ଞା। ମୁଁ କାହିଁକି ଏଥିରେ ଅଶ୍ଳୀଳତା କରିବାକୁ ଯିବି? ଅଶ୍ଳୀଳତା ଗୋଟେ ଯୋଉ ନେଇକି ଜଏନ୍ କରୁଛନ୍ତି, ବିଲକୁଲ ଜଏନ୍ କରନ୍ତୁନି। ଆଉ ସମସ୍ତଙ୍କୁ ମାନେ ପାଞ୍ଚ ଆଙ୍ଗୁଳି ତ ସମାନ ନୁହେଁ, ସମସ୍ତଙ୍କୁ ସମାନ କରନ୍ତୁନି। ଏଥିରେ ଯେଉଁମାନେ ବି ଅଶ୍ଳୀଳତା କରୁଛନ୍ତି, ଯେଉଁଟା ଚାରିକାନ୍ଥ ଭିତରେ କରାଯାଏ, ସେଟା ଖୋଲମ ଖୋଲା ମଞ୍ଚରେ କରୁଛନ୍ତି, ସେମାନଙ୍କୁ ବ୍ୟାନ୍ କରାଯାଉ, ସେମାନଙ୍କୁ ବାରଣ କରାଯାଉ। ତା ମାନେ ନୁହେଁ ଯେ ସବୁ ଆଇଟମ୍ ଗଲା। ମୁଁ ବି ଗୋଟେ ଗରିବ ଘର ଝିଅଟେ, ମୋର ପେଟ ପାଟଣା ଅଛି, ମୁଁ ବି ଖଟିଲେ ଖାଇବି। ଏକୁ ମୋର ମୁଁ ବହୁତ ଦିନ ହେଲା ମୁଁ ମୋର ଏଠି ଜୀବିକା ବି ମୋର ସବୁ କିଛି। କିନ୍ତୁ ଏମିତି ନିଷ୍ପତ୍ତି ନିଅନ୍ତୁନି ଯେ ଆଇଟମ୍ ଡ୍ୟାନ୍ସ ଗୋଟେ ଅଶ୍ଳୀଳ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସକୁ ମାନେ ମଞ୍ଚକୁ ବନ୍ଦ କରିଦେବା। ଯେମିତି ହେଲେନ୍ କତୁରୁ ବିନ୍ଦୁ କତୁରୁ ପଚାରନ୍ତୁ, ସେମାନେ ହିଁ ଆରମ୍ଭ କରିଥିଲେ ଆମର ଆଇଟମ୍ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସ ଆମେ କ'ଣ ଆରମ୍ଭ କରିଥିଲୁ? ସେମାନେ ଆରମ୍ଭ କରିଥିଲେ। ମୁଁ କଳାକୁ ସମ୍ମାନ ଦେଉଛି, ମୁଁ ମଞ୍ଚକୁ ସମ୍ମାନ ଦେଉଛି। ମୁଁ କାମ କରିବି, ମୋ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ଲୋକମାନଙ୍କ ମନ ଜିଣିବାକୁ ମୁଁ ଚେଷ୍ଟା କରୁଛି, ଆହୁରି ବି କରିବି। କିନ୍ତୁ ମୁଁ କାହିଁକି ସେଠି ମାନେ ଅଶ୍ଳୀଳତା କରିବାକୁ ଯିବି? ଦେଖନ୍ତୁ, ଖଣ୍ଡଗିରିରେ ମୁଁ କେବେ ଆଶା ରଖିନି। ରାନୀ ପ୍ରିୟଦର୍ଶିନୀ ପାଖରେ ବହୁତ ଟ୍ୟାଲେଣ୍ଟ ଏମିତି ଭରପୁର ଅଛି। ରାନୀ ପ୍ରିୟଦର୍ଶିନୀ ଯୋଉଠି ଠୁମକା ଲଗେଇବ, ସେଇଠି ହଜାର ହଜାର ଓଡ଼ିଶାରେ ଖଣ୍ଡଗିରି ମେଳା ହେଇଯିବ। ସେମିତି କିଛି ଆଜି ପର୍ଯ୍ୟନ୍ତ ମୁଁ ଖଣ୍ଡଗିରି ମଞ୍ଚକୁ ମୁଁ ଯାଇନି, ତା ବୋଲି କ'ଣ ମୋ ଚୁଲି ଜଳୁନି ମୋ ଘରେ, ନା ମୁଁ ଖାଉନି, ନା ଉପାସ ରହୁଛି? ମୋତେ କୋଉ ଭାଇମାନେ, ଯେଉଁ କମିଟି ଭାଇମାନେ ମୋତେ କେବେ ଡାକିଛନ୍ତି ଖଣ୍ଡଗିରି? ମୋ ଡାକି କେବେ ଦେଖିଛନ୍ତି ରାନୀ ପ୍ରିୟଦର୍ଶିନୀର କ'ଣ ଟ୍ୟାଲେଣ୍ଟ ଅଛି, କ'ଣ ଟ୍ୟାଲେଣ୍ଟ ନାହିଁ, ଜାଣିବାକୁ ଚେଷ୍ଟା କରିଛନ୍ତି, ନା ମୋତେ ସୁଯୋଗ ଦେଇଛନ୍ତି? ପ୍ରଥମେ ତାকে ସୁଯୋଗ ଦିଅନ୍ତୁ, ତାପରେ ଆପଣ କହିବେ ହଁ ରାନୀ ପ୍ରିୟଦର୍ଶିନୀ ଆସିଲା। ଅଶ୍ଳୀଳତା କରା କାମ ନ କରି, ସୁଯୋଗ ନ ଦେଖି, ଆପଣ ନଈ ନ ଦେଖୁ ନଙ୍ଗଳା ହେଇଯାଉଛନ୍ତି ପ୍ରତ୍ୟେକ ଥର। ଆଜି ଏଥର ନୁହେଁ, ପ୍ରତ୍ୟେକ ଥର ଦେଖନ୍ତୁ। ମୋ କହିବାର କଥା, ମୋ ଟ୍ୟାଲେଣ୍ଟ ଓଡ଼ିଶାର କଣ କଣ କରି ଜାଣିଛନ୍ତି। ମୁଁ କେବଳ ଗୋଟେ ଆଇଟମ୍, ରାନୀ ପ୍ରିୟଦର୍ଶିନୀ ଗୋଟେ ଆଇଟମ୍ କଲର ଏଇଥିପାଇଁ ବ୍ରାଣ୍ଡ ହେଇଛି, କେବଳ ଆଇଟମ୍ ଡ୍ୟାନ୍ସ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଛି। ଲୋକମାନଙ୍କୁ ଯୋଉଥିପାଇଁ ମୁଁ ଷ୍ଟେଜକୁ ଯାଉଛି, ଲୋକମାନଙ୍କୁ ମାନେ ମନୋରଞ୍ଜନ କରିପାରୁଛି। ତା ମାନେ ନୁହେଁ ଯେ ମୁଁ ଯଦି ମୋ କଳାକୁ ସମ୍ମାନ ନ କରି ମୁଁ ସେଟା ଅଶ୍ଳୀଳତା କରିବି, ଲୋକମାନେ ମୋତେ ଗ୍ରହଣ କରିବେ। ଆଜି ଅଛନ୍ତି, କାଲି ଭୁଲିଯିବେ। କିନ୍ତୁ ଓଡ଼ିଶାରେ ଏମିତି କଣ ଅନୁକୋଣ ଲୋକ ଅଛନ୍ତି ମୋତେ ବହୁତ ବଡ଼ ଫ୍ୟାନ୍ ମୋର, କାହିଁକିନା ମୁଁ କେବଳ କାମ କରେ। ମୁଁ ଦୀର୍ଘ ନିଶ୍ୱାସ ପର୍ଯ୍ୟନ୍ତ ଆଜି ବି ଅଛି। ସେଇ ଅଡ଼ିଏନ୍ସ ମାନେ କୁହନ୍ତି, ରାନୀ ଭାଇ, ତମେ କୋଉଠି ପେସେନ୍ସ ଆଣୁଛ? ଘଣ୍ଟେ 1.5 ଘଣ୍ଟା ନନଷ୍ଟପ୍ ତମେ ଡ୍ୟାନ୍ସ କରୁଛ, ଗୀତ ଗାଉଛ, ଡାଇଲଗ କହୁଛ, ଆକ୍ଟିଂ କରୁଛ। ସେଇ ଭରପୁର ମୋତେ ସେଇ ଭଗବାନ ସେ କଳା ଦେଇଛନ୍ତି, ମା ଶାରଳା ଦେଇଛନ୍ତି। ତାମାନେ ପ୍ରତ୍ୟେକ ବର୍ଷ ସେଇ ଖଣ୍ଡଗିରି କଥା ଆସିଗଲେ ବହୁତ କଷ୍ଟ ବି ଲାଗେ ଆଉ ବହୁତ ବି କ'ଣ କହିଲେ ଦୁଃଖ ବି ଲାଗେ ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଆଇଟମ୍ ଗାର୍ଲ ମାନେ ଅଛନ୍ତି, ସେମାନଙ୍କୁ ସୁଯୋଗ ମିଳୁନି। କେବଳ ଗୋଟେ ବାହାନା କରିକି ମାନେ ଇଏ କରିଦେଉଛନ୍ତି, ଆଇଟମ୍ ଡ୍ୟାନ୍ସ ଗୋଟେ ଅଶ୍ଳୀଳ ଡ୍ୟାନ୍ସ। ମାନେ କିଏ କ'ଣ କଲା ମୁଁ ତ କହିପାରିବିନି। ମୋ ମତରେ କହିବି, ମୁଁ ତ ରାନୀ ପ୍ରିୟଦର୍ଶିନୀ କୋଉଠି ମୁଁ ଆଜି ପର୍ଯ୍ୟନ୍ତ ଅଶ୍ଳୀଳତା କରିନି କି ନଙ୍ଗଳା ହେଇନି କୋଉଠି। ରାନୀ ପ୍ରିୟଦର୍ଶିନୀ କେବଳ କାମ କରିଛି, କେବଳ ଆଇଟମ୍ ଡ୍ୟାନ୍ସ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିଛି। ତ ସୁଯୋଗ ଦିଅନ୍ତୁ, ତାପରେ ଜାଣିବେ ରାନୀ ପ୍ରିୟଦର୍ଶିନୀ କ'ଣ କରୁଛି ଖଣ୍ଡଗିରି, ନ କରୁଛି। ବା ଯଦି ଖଣ୍ଡଗିରି ମୁଁ ଯଦି ଜଲବା ନ, ସେ ସୁଯୋଗଟା ଯଦି ମିଳିବ, ଯଦି କାମରେ ମୁଁ ଜଲବା ନ ଦେଖେଇବି, ମୁଁ ପୁରା ନଣ୍ଡା ହେଇଯିବି ଆଉ ଇଣ୍ଡଷ୍ଟ୍ରି ପୁରା ମୁଁ ଛାଡ଼ିଦେବି। ନା ଗୋଟେ ମୋର ଗୋଟେ ଆଇଟମ୍ ଗଲେ ଗୋଟେ, ମୁଁ ପା କହିଲି, ଗୋଟେ ରାନୀ ପ୍ରିୟଦର୍ଶିନୀ ନିଜେ କହିବ ଯେ ମୁଁ ଗୋଟେ ଆଇଟମ୍ ଗାର୍ଲ ନୁହେଁ କି ଆଇଟମ୍ ଡ୍ୟାନ୍ସର ନୁହେଁ କି ଆର୍ଟିଷ୍ଟ ନୁହେଁ। ଏମିତି ଗୋଟେ ବ୍ରାଣ୍ଡ ଦେଇକି ମୁଁ କହୁଛି, ଚ୍ୟାଲେଞ୍ଜ ମାରି କହୁଛି। ଖଣ୍ଡଗିରି ମୋ କୁମ୍ଭ ମେଳାର ସେତେ ମାନେ ଅଛନ୍ତି ମୋର କମିଟି ଭାଇମାନେ, ଥରେ ଚାନ୍ସ ଦେଇକି ଦେଖନ୍ତୁ ରାନୀ ପ୍ରିୟଦର୍ଶିନୀ କ'ଣ କରିପାରେ ନ କରିପାରେ। ସେତିକି ସୁଯୋଗ ଦିଅନ୍ତୁ। ଅଶ୍ଳୀଳତା ବାଟରେ ରାନୀ ପ୍ରିୟଦର୍ଶିନୀ କେବଳ ଆଇଟମରେ ଠୁମକା ଲଗେଇବେ। ବହୁତ ବିରୋଧ କରେ, କାହିଁକି ନା ଅଶ୍ଳୀଳତା ଗୋଟେ ହେଉଛି ଆମ କଳା ପରମ୍ପରା ସଂସ୍କୃତିରେ ନୁହେଁ। ଅଶ୍ଳୀଳତା ହେଉଛି ଗୋଟେ ପାର୍ଟ। ଅଶ୍ଳୀଳତା ଆଉ ଚାରିକାନ୍ଥର ଭିତରେ କରାଯାଏ। କିଛିଟା ଅଛନ୍ତି ମାନେ ଆଇଟମ୍ ଡ୍ୟାନ୍ସ ନେଇକି ଅଶ୍ଳୀଳତା ଗୋଟେ ଭରି ଦେଇଛନ୍ତି। କାହିଁକି ଭରିଛନ୍ତି? ଦର୍ଶକମାନେ ସିଏ ବି, ମୋ କହିବା କଥା, ଭୁଲ କାର ଏଠି? ଦର୍ଶକମାନେ ଦେଖୁଛନ୍ତି, ଏଠି କମିଟି ଭାଇ ମାନେ ପ୍ରଶ୍ରୟ ଦଉଛନ୍ତି। ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି ବୋଲି ହେଉଛି। ଯଦି ଆମେ ପ୍ରଶ୍ରୟ ନ ଦେବା ଅଶ୍ଳୀଳତାକୁ, ଅଶ୍ଳୀଳତା ହେବ କାହିଁକି? ଯେଉଁମାନଙ୍କର ଟ୍ୟାଲେଣ୍ଟ ଥିବ, ସେ ଟ୍ୟାଲେଣ୍ଟ ଦେଖେଇବ, କାମ କରିକି ଦେଖେଇବ। ଏଇଟା ଖାଲି କହିଦେଲେ ହବନି ଯେ ଗୋଟେ ଆଇଟମ୍ ଗାର୍ଲର ଭୁଲ ବିଲକୁଲ ନୁହେଁ। ସମସ୍ତଙ୍କ ପେଟ ପାଟଣା ପାଇଁ ଖଟୁଛନ୍ତି ଆଜ୍ଞା ସମସ୍ତେ। ମୁଁ ବି ହୁଏ, ବହୁତ ବି ଆଇଟମ୍ ଗାର୍ଲ ନିଜର ପେଟ ପାଟଣା କରି ଖଟୁଛନ୍ତି। ଯଦି ଯୋଉଠି ଅଶ୍ଳୀଳତା ହେଉଛି, ସେଇଠି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? କାହିଁକି ସେଇଠି ବନ୍ଦ କରାଯାଉନି? ଏଇଟା ତ, ଏଇଥିପାଇଁ ତ ଆଇନ ବି ଅଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇନ ବିରୋଧ ଏଇଟା।